କାହିଁ କାନ୍ଦୁଛ? କଣ ଆଉ କହିବୁ, ଯାଇଥିଲ ସୁମନ ବିଲକୁ, ସବୁ ବିଲ ବୁଡି ଯାଇଛି। କଣ ଆଉ କରିବ ଆମେ କୁହ ଆପଣ? ସବୁ ବିଲ ବି ବୁଡି ଯାଇଥିବ। ମୋ ବିଲ ପାଖରେ ମୁଁ ଆଜି ସକାଳୁ ଯାଇଥିଲି, ମୋ ବିଲରେ ପୁରା ଆଣ୍ଠେ ଆଣ୍ଠେ ପାଣି, ମୋ ତଳି ସବୁ ଭାସୁଛି। କଣ ବି କରିପାରିବ, ବର୍ଷା ବି ଯେତିକି ହଉଛି। ଯାହା ହଉ ଆମ ପାଖରେ ଇନ୍ସୁରାନ୍ସ ଥିଲା। ଇନ୍ସୁରାନ୍ସ ସେଟା କଣ ତମେ ଜାଣିନଥିଲ କି? ନାଇଁ, ଆମକୁ ଏ ସବୁ କିଛି ଜଣା ନାହିଁ। ଆମେ ବା ଗତ ମାସରେ ଟ୍ରାକ୍ଟର କିଣିଛୁ, ସେଇ ବିମାରେ ତମେ ଜାଣିନ? ନା ବା, ଏଟା ସବୁ ହୁଏ, କୋଉଠି ହୁଏ? କାଇଁ ଆମକୁ ତ ଜଣାନି। ଆମର କୃଷି ଅଫିସ, ସେଇଠି ପରେ ଆମର ଯୋଉ ଅଫିସର ମ୍ୟାଡାମ ମାନେ ଅଛନ୍ତି ନା, ସେମାନେ ଆମକୁ ବହୁତ ଜ୍ଞାନ ଦଉଛନ୍ତି। ଆରେ ଆମକୁ ତ ଜଣା ନଥିଲା। ଚାଲ ଆଜି ଆମେ ଯିବା ବୀମା ବିଷୟରେ ଜାଣି ଆସିବା। ହଉ ହଉ, ଚାଲ ଚାଲ। ନମସ୍କାର ମ୍ୟାଡାମ। नमस्कार कौन असुविधा ହେଇଛି ଯେ ଆପଣ ଏଠି ସକାଳୁ ଘରେ ଆସିଛନ୍ତି? କଣ କହିବି ମ୍ୟାଡାମ, କାଲି ରାତିରେ ଯୋଉ ବର୍ଷା ପଡିଥିଲା, ମୋ ବିଲ ପାଣି ପୁରା ପଶି ଯାଇଛି। ମୋ ବିଲରେ ମୋ ଚାରା ସବୁ ନଷ୍ଟ ହେଇଯାଇଛି, ମୋ ତଳି ସବୁ ନଷ୍ଟ ହେଇଯାଇଛି। ମୋ ବିଲରେ ପୁରା ଆଣ୍ଠେ ଆଣ୍ଠେ ପାଣି। କାଇଁ ଆପଣ ମାନେ ଫସଲ ବୀମା କରିନଥିଲେ? ଏମାନଙ୍କୁ ଏ କିଛି ଜଣା ନାହିଁ ମ୍ୟାଡାମ, ଟିକେ ବୁଝେଇ ଦିଅନ୍ତୁ। କିଛି ଅସୁବିଧା ନାହିଁ, ଆପଣଙ୍କୁ ଆମେ ମାନେ ଜଣେଇଦେବୁ। अच्छा आसନ୍ତୁ जानिबा प्रथमରେ ଅଛି पीएम फसल बीमा योजना। ଏହି योजनाରେ ଜମି ଫସଲ ବାଡ଼ି ଫସଲ ପାଇଁ ପ୍ରତି ବର୍ଷ 6000 ଟଙ୍କା 3 ଭାଗରେ ମିଳୁଛି। ତାପରେ ଏହା ପ୍ରାକୃତିକ ବିପର୍ଯ୍ୟୟ ଓ ହାନିକାରକ ଜୀବବଳି ବିପଦ ବିପକ୍ଷରେ ସାହାଯ୍ୟ କରୁଛି। କୃଷି ହେଲ୍ପଲାଇନ୍ ନମ୍ବର 1447 को ଯୋଗାଯୋଗ କରିପାରିବେ। द्वितीय अच्छी किसान क्रेडिट कार्ड। यही योजना रे 4% सुधरे 2 लाख टंका जाई मांगनारे मिलुची। यहाँ 3 लाख जाई ऋण दउची। एसएचजी द्वारा भी केसीसी पाई पाइबे। गोटे और अच्छी जोता कि सीएम किसान छोट एवं सीमांत कृषक 4000 टंका प्रति वर्ष मिलुची। जमी नथिबो कृषक को प्रति वर्ष 12500 टंका मिलुची। एते सब होछि, ଆମେ ଜାଣିନଥିଲୁ।